जय श्रीमन्नारायण। निम्नोक्त जो बिवरणी मु आपण मानक देवाक जाउछि ताहा पंडित रामानुज दास ओ श्रीमान गट्टु बेनिगोपाल स्वामी महाशय द्वारा उल्लेखित। जय श्रीमन्नारायण। श्रीमद्भागवत गीता अध्याय संख्या 11 श्लोक संख्या 40 विश्वरूप संदर्शन जोग। नमः पुरस्तात् अधपृष्ठतस्ते नमोस्तुते सर्वतयेव सर्वा अनन्तवीर्या अमितविक्रमस्त्वं सर्वं समाप्नोषि ततोऽसि सर्वः। ॐ गीताचार्य श्रीकृष्ण परमात्मा अर्जुन माध्यमरे आम समस्तंकु विश्वरूप संदर्शन जोगर दिग्दर्शन देउछंती। एही क्रमरे विश्वरूपर साक्षी हेबा परे अर्जुन श्रीकृष्ण परमात्मांको प्रार्थना करी कहुछंती, हे श्रीकृष्ण, हे असीम संभावना एवं असीम वीरत्व, हे श्रीकृष्ण, मो मुंड नुआई आपणक आग पछ ओ सबु दिगरु आपणक प्रणिपात जनाउछि। हे श्रीकृष्ण, आपण हेउछंती सर्वव्यापी सर्वशक्तिशाली, आपण समस्तंकर एक प्रतीक अटंती, आपण सबु किछिर आत्मा अटंती। हे श्रीकृष्ण, मु आपणंकु मोर सर्वोच्च प्रणिपात जनाउछि। एहिपरि अर्जुन श्रीकृष्ण परमात्मांकर ईश्वरीय विश्वरूप को देखिछंती एवं श्रीकृष्ण परमात्मांकु बहु भक्तिर सहित प्रार्थना करुछंती। आसंतु आमे मध्य श्रीकृष्ण परमात्मांकर ईश्वरीय विश्वरूप को संकल्प करिबा को चेष्टा करिबा एवं सबु दिगरु आमर प्रणिपाद प्रदान करिबा। श्रीकृष्ण परमात्मा श्रीमन्नारायणक निकटरे आत्मसमर्पण करी आम जीवन को अर्थपूर्ण करिबा को चेष्टा करुथिबा बेले आसंतु अर्जुनंकर शब्द को सबुबले मने रखिबा ओ पुनरावृत्ति करिबा। जय श्रीमन्नारायण। नमः पुरस्तात् अधपृष्ठतस्ते नमोस्तुते सर्वतयेव सर्व अनन्तवीर्यामितविक्रमस्त्वं सर्वं समाप्नोषि ततोऽसि सर्वः। जय श्रीमन्नारायण। पवित्र ग्रंथ भगवत गीतार सार भगवान श्रीकृष्ण अध्याय 18 एवं श्लोक 65-70 रे वर्णना करछन्ति। भगवान श्रीकृष्ण कहिछन्ति, सेही व्यक्ति माने मोर अति आपणर, जेउ माने मोर एही 8 उपदेश को मानन्ति आउ पालन करन्ति, मु मोर सेही भक्त मानंकु सदा सर्वदा रक्षा करे, जेउ माने मोर एही उपदेश को मानन्ति एवं ସେମାନଙ୍କ ଜୀବନରେ ପ୍ରତିପାଦିତ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ସମ୍ପୂର୍ଣ୍ଣ ଭଗବତ ଗୀତାର ଜ୍ଞାନ ଶୁଣିଲା ପରେ ଅର୍ଜୁନ କହିଥିଲେ, କରିସେ ବଚନମ୍ ତବା, ଅର୍ଥାତ୍ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ପ୍ରତିଟି ବାକ୍ୟ ଓ ଉପଦେଶକୁ ପାଳନ କରିବି। ତାର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ପ୍ରକାରର ବିଜୟ ଓ ସଫଳତା ପ୍ରଦାନ କରିଥିଲେ। ଆସନ୍ତୁ ସେହି ପରମାତ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି 8 ବାକ୍ୟ ପାଳନ କରିବା ପାଇଁ ପ୍ରତିଜ୍ଞା ନେବା। ଆପଣମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ
ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରନ୍ତୁ। ଜୟ ଶ୍ରୀମନ୍ନାରାୟଣ। ଏହା ହେଉଛି ସେହି ଆଠଟି ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନ୍ନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନ୍ନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନ୍ନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ ଏକମ୍ ଶରଣମ୍ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନ୍ନାରାୟଣ, ଆପଣ କହିଥିବା ବାକ୍ୟ ମା ସୁଚାହ, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନ୍ନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନ୍ନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୁଁ ପ୍ରଭୁ ଶ୍ରୀମନ୍ନାରାୟଣଙ୍କଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନ୍ନାରାୟଣ। କରିସେ ବଚନମ୍ ତବା। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଆଜ୍ଞା ପ୍ରଦାନ କରିବି। ଜୟ ଶ୍ରୀମନ୍ନାରାୟଣ। ନମଃ ପୁରସ୍ତାତ୍ ଅଧପୃଷ୍ଠତସ୍ତେ ନମୋସ୍ତୁ ତେ ସର୍ବତ ଏବ ସର୍ବା ଅନନ୍ତ ବୀର୍ଯ୍ୟା ଅମିତ ବିକ୍ରମସ୍ତ୍ୱମ୍ ସର୍ବମ୍ ସମାପ୍ନୋଷି ତତୋସି ସର୍ବଃ। ଓମ୍ ନମଃ ପୁରସ୍ତାତ୍ ଅଧପୃଷ୍ଠତସ୍ତେ ନମୋସ୍ତୁ ତେ ସର୍ବତ ଏବ ସର୍ବ ଅନନ୍ତ ବୀର୍ଯ୍ୟାମିତ ବିକ୍ରମସ୍ତ୍ୱମ୍ ସର୍ବମ୍ ସମାପ୍ନୋଷି ତତୋସି ସର୍ବଃ। ଜୟ ଶ୍ରୀମନ୍ନାରାୟଣ। ସମସ୍ତ ଭକ୍ତମାନଙ୍କୁ ଏକ ବିଶେଷ ଅନୁରୋଧ। ଭକ୍ତବୃନ୍ଦ, ଆମ ଜୀବନରେ ଆମେ ସମସ୍ତ କାମରେ ଶୀଘ୍ର ଓ ଯଥାର୍ଥ ଫଳ ପାଇବା ପାଇଁ ଆଶା ରଖିଥାଉ। ଏହି ଫଳପ୍ରାପ୍ତି କରିବା ପାଇଁ ଆସନ୍ତୁ ପ୍ରତିଦିନ ଗୋଟିଏ ମିନିଟ୍ ଆମେ ନାରାୟଣ ଅସ୍ତ୍ରମ୍ ପାଠ କରିବା କିମ୍ବା ଶୁଣିବା। ନାରାୟଣ ଅସ୍ତ୍ରମ୍ ପଠନ କରିବା ପାଇଁ ଦୟାକରି www.narayanastram.org ୱେବସାଇଟ୍କୁ ଯାଆନ୍ତୁ।
ଏଇ ୱେବସାଇଟରେ ଆପଣଙ୍କ ଇମେଲ ଦେଇ ରେଜିଷ୍ଟର କରନ୍ତୁ। ତାପରେ ଆପଣମାନେ ଇମେଲ ଦ୍ୱାରା ଏକ PDF ଫାଇଲ ପାଇବେ। ଏହି PDF ଫାଇଲରେ ଗୋଟିଏ ରାମାୟଣ ଶ୍ଳୋକ, ଗୋଟିଏ ଗୀତା ଶ୍ଳୋକ ଓ ଗୋଟିଏ ବିଷ୍ଣୁ ନାମମ୍ ରହିଛି। ଏହି ତିନୋଟିର ମିଶ୍ରଣକୁ ନାରାୟଣ ଅସ୍ତ୍ରମ କୁହାଯାଏ। ପ୍ରତ୍ୟେକ ବ୍ୟକ୍ତି ଭିନ୍ନ ଭିନ୍ନ ମିଶ୍ରଣର ନାରାୟଣ ଅସ୍ତ୍ରମ ପାଇବେ। ଯେତେବେଳେ ସବୁ ଭକ୍ତ ଅନ୍ୟ 24,000 ଭକ୍ତମାନଙ୍କ ସହିତ ମିଶି ଏହି ନାରାୟଣ ଅସ୍ତ୍ରଙ୍କୁ ଶୁଣିବେ କିମ୍ବା ପଠନ କରିବେ, ସମ୍ପୂର୍ଣ୍ଣ ରାମାୟଣ ପରାୟଣ ଗୋଟିଏ ଥର, ସମ୍ପୂର୍ଣ୍ଣ ଶ୍ରୀମଦ୍ ଭଗବତ ଗୀତା ପରାୟଣ 33 ଥର, ବିଷ୍ଣୁ ସହସ୍ରନାମ ପରାୟଣ 24 ଥର ସମ୍ପୂର୍ଣ୍ଣ ହୋଇଯିବ। ଆମେ ଏହାକୁ ପ୍ରତିଦିନ ପାଠ କଲେ କିମ୍ବା ଶୁଣିଲେ ଏହା ଆମକୁ କଲ୍ୟାଣକାରୀ ଓ ଅସାଧାରଣ ଫଳ ପ୍ରଦାନ କରିବ। ଦୟାକରି ଯାଆନ୍ତୁ, ଆପଣମାନଙ୍କ ପରିବାର ଓ ପ୍ରିୟଜନମାନଙ୍କୁ ମଧ୍ୟ ଏହି ନାରାୟଣ ଅସ୍ତ୍ରକୁ ସବସ୍କ୍ରାଇବ କରିବା ପାଇଁ ପ୍ରବର୍ତ୍ତାନ୍ତୁ। ଜୟ ଶ୍ରୀମନ୍ନାରାୟଣ।